କଳାହାଣ୍ଡି ଜିଲ୍ଲା ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ କରୁଛି ଆଜିର ଅନଲାଇନ୍ କ୍ଲାସକୁ। ପୂର୍ବ କ୍ଲାସରେ ପର୍ଯ୍ୟାୟ ବା ମୌଳିକ ଗୁଡ଼ିକର ପର୍ଯ୍ୟାୟ ଶ୍ରେଣୀକରଣ ବିଷୟରେ ଆମେ ପ୍ରଥମ ପାଠ ବା ପ୍ରଥମ ପାଠମାନଙ୍କୁ କମ୍ପ୍ଲିଟ କରୁଛେ। ଆମେ ଯାହା ପଢ଼ିଛେ ତା ବିଷୟରେ ଆଉ ଟିକେ ଆମେ ଧାରଣା ନେବା। ଆମେ ଦେଖିଛେ ଯେ ଏଯାବତ 118 ମୌଳିକ ଆବିଷ୍କାର କରି ସାରିଛେ। 1800 ଖ୍ରୀଷ୍ଟାବ୍ଦ ବେଳକୁ ପ୍ରାୟ 30 ମୌଳିକ ଆବିଷ୍କାର ହୋଇଥିଲା ଏବଂ ସେହି ସମୟରେ ସେହି 30 ମୌଳିକକୁ ସଜେଇବାକୁ ଯାଇ ପ୍ରଥମ ଚେଷ୍ଟାରେ ଯିଏ ପ୍ରଥମ ପର୍ଯ୍ୟାୟ ସାରଣୀ ତିଆରି କରିଥିଲେ ସେ ହେଉଛନ୍ତି ଜେଡବ୍ଲୁ ଡୁବେରିୟର ଜର୍ମାନର ବୈଜ୍ଞାନିକ। ସିଏ 3 ଟ୍ରାଏଡ୍ ତିଆରି କରିପାରିଥିଲେ ଏ ବିଷୟ ଆମେ କହୁଛେ। ସେ ଯେଉଁ ଭିତ୍ତିରେ ଟ୍ରାଏଡ୍ ତିଆରି କଲେ ସେଇଠି ହେଲା ପ୍ରଥମ ମୌଳିକ ଏବଂ ତୃତୀୟ ମୌଳିକର ହାରାହାରି ବସ୍ତୁତ୍ୱ ମଝିରେ ଥିବା ମୌଳିକର ବସ୍ତୁତ୍ୱ ସାଙ୍ଗରେ ପାଖାପାଖି ସମାନ ପ୍ରାୟ ସମାନ। ଏହିଭଳି ଭାବରେ ସେ କେବଳ 3 ମୌଳିକ ଆବିଷ୍କୃତ କରିଥିଲେ ଏବଂ ସେ ଯେଉଁ ପାରମାଣବିକ ବସ୍ତୁତ୍ୱର ବର୍ଦ୍ଧିତ କ୍ରମରେ ଅର୍ଥାତ୍ ସାନରୁ ବଡ଼ ଆଡ଼କୁ ଯେଉଁ ତିନିଟା ମୌଳିକ ମାନେ ଟ୍ରାଏଡ୍ ତିଆରି କଲେ ସେଇଟା ହିଁ ପରବର୍ତ୍ତୀ ବୈଜ୍ଞାନିକମାନଙ୍କ ପାଇଁ ଗୋଟେ ଭିତ୍ତିପ୍ରସ୍ତର ସ୍ଥାପନ କଲା ଗୋଟେ ମୂଳଦୁଆ ସ୍ଥାପନ କଲା ଆଉ ଅଲଗା ସାରଣୀ ପ୍ରସ୍ତୁତ କରିବା ପାଇଁ। ତାପରେ ଇଂଲଣ୍ଡର ଜଣେ ବୈଜ୍ଞାନିକ ସେ ହେଉଛନ୍ତି ନ୍ୟୁଲ୍ୟାଣ୍ଡ। ସେ କ'ଣ କଲେ ନା 1866 ତାଙ୍କର ସାରଣୀ ପ୍ରସ୍ତୁତ କଲେ କୋଉ ଭିତ୍ତିରେ ନା ଗୋଟେ ପାରମାଣବିକ ବସ୍ତୁତ୍ୱ ଭିତ୍ତିରେ। ସେତେବେଳେ 1866 ବେଳକୁ ମାତ୍ର 56 ମୌଳିକ ଆବିଷ୍କାର ହୋଇ ସାରିଥିଲା ଏବଂ ଏହି 56 ମୌଳିକକୁ ନେଇ ସେ ତାଙ୍କର ସାରଣୀ ପ୍ରସ୍ତୁତ କଲେ। ନ୍ୟୁଲ୍ୟାଣ୍ଡ ଯେତେବେଳେ ସାରଣୀ ପ୍ରସ୍ତୁତ କଲେ ପ୍ରଥମ ସବୁଠାରୁ ଲାଇଟର ସବୁଠାରୁ ଯେ ମାନେ କମ୍ ଓଜନ ଯାହା କମ୍ ବସ୍ତୁତ୍ୱ ଯାହା ହାଇଡ୍ରୋଜେନରୁ ଆରମ୍ଭ କଲେ ଏବଂ ଥୋରିୟମରେ ସରିଲା। କୋଉଠି ସରିଲା ହାଇଡ୍ରୋଜେନରୁ ଆରମ୍ଭ କରିକି ଥୋରିୟମ ପର୍ଯ୍ୟନ୍ତ ତାଙ୍କ ପର୍ଯ୍ୟାୟ ସ୍ଥାନ ପାଇଥିଲେ। ସେ ଯେଉଁ ସାରଣୀ ପ୍ରସ୍ତୁତ କଲେ ସେ ଦେଖିଲେ ଯେ ପ୍ରତି ସାରଣୀର ପ୍ରତି ପ୍ରଥମ ମୌଳିକ ସାଙ୍ଗରେ ଅଷ୍ଟମ ମୌଳିକର ଗୋଟେ ସାମଞ୍ଜସ୍ୟ ରହୁଛି ସମାନତା ରହୁଛି ସେମାନଙ୍କ ଧର୍ମରେ ସାମାନ୍ୟ ସମାନତା ଆସୁଛି ଲକ୍ଷ୍ୟ କଲେ ସେ ଏବଂ ସେ ଯେଉଁ ମାନେ ସେ ଦେଖିଲେ ଯେଉଁ ପ୍ରଥମ ମୌଳିକ ଏବଂ ଅଷ୍ଟମ ମୌଳିକ ପ୍ରତି ପ୍ରଥମ ମୌଳିକ ଆଉ ଅଷ୍ଟମ ମୌଳିକ ଭିତରେ କ'ଣ ହେଲା ନା ସାମଞ୍ଜସ୍ୟ ଜଣାପଡ଼ିଲା ଏବଂ ସେ ଯେଉଁ ସାରଣୀ ପ୍ରସ୍ତୁତ କଲେ ସେ କେଉଁ ଭଳିଆ ସାରଣୀ ପ୍ରସ୍ତୁତ କଲେ ଆମେ ମୁଁ ତୁମ ପାଇଁ ଗୋଟେ ଚାର୍ ପ୍ରସ୍ତୁତ କରିଛି ଆମେ ଦେଖିନେବା। ସେ କହିଲେ ଯେ ଏଇ ଯେଉଁ ସାରଣୀ ପ୍ରସ୍ତୁତ ହେଲା ଏଇ ସାରଣୀ ପ୍ରଥମ ରହିଲା ହାଇଡ୍ରୋଜେନ ତାଙ୍କର ଯେଉଁ ସାରଣୀ ପ୍ରସ୍ତୁତ ହେଲା ସେ କହିଲେ ଯେହେତୁ ପ୍ରତି ପ୍ରଥମ ମୌଳିକ ସାଙ୍ଗରେ ଅଷ୍ଟମ ମୌଳିକର ସାମଞ୍ଜସ୍ୟ ରହୁଛି ତେଣୁ ତାକୁ ସେ କ'ଣ କଲେ ନା ଆମର ଯେଉଁ ସଙ୍ଗୀତର ସ୍ୱର ଅଛି ସାତସ୍ୱର ଯେଉଁ ସାରାଗାମା ମାଖାନି ତା ସହିତ କ'ଣ କରାଗଲା ନା ସାମଞ୍ଜସ୍ୟ ରହିଥିବାରୁ ସେ ତାକୁ କହିଲେ ଏଇଟା ତାକୁ ଅଷ୍ଟକ ସୂତ୍ର ବୋଲିଦେଲେ ଅର୍ଥାତ୍ ଏଇଟା ହେଲା କ'ଣ ଅଷ୍ଟକ ସୂତ୍ର ମତଲବ ମୁଁ ଅଷ୍ଟକ ସୂତ୍ର ଏଇଥିପାଇଁ କହିଲି ଯେ ଇଏ ହେଉଛି ମାନେ କ'ଣ ଅଷ୍ଟକ ନିୟମ କାହାର ଅଷ୍ଟକ ନିୟମ ଅର୍ଥାତ୍ ପ୍ରତି ପ୍ରଥମ ମୌଳିକ ଏବଂ ଅଷ୍ଟମ ମୌଳିକ ଭିତରେ ସାମଞ୍ଜସ୍ୟ ଥିବା ସଙ୍ଗୀତର ଯେଉଁ ସାତ ସ୍ୱର ଅଛି ସା ରେ ଗା ମା ପା ଧା ନି ତମାନେ ଯେଉଁ ପାଶ୍ଚାତ୍ୟରୁ ଯେଉଁମାନେ ବି ସଙ୍ଗୀତ ତିଆରି କରନ୍ତି ସେମାନେ ଏହି ସାତଟା ସ୍ୱରକୁ ନେଇକି ତିଆରି କରନ୍ତି ଏବଂ ସେଠି ମଧ୍ୟ ପ୍ରଥମ ସ୍ୱର ପରେ ଅଷ୍ଟମ ସ୍ୱରର କିଛି ସାମଞ୍ଜସ୍ୟ ଆସେ ପୁଣି ଆଉ ଥରେ ମୂଳରୁ ଆରମ୍ଭ ହୁଏ ଠିକ୍ ସେହି ଭିତ୍ତିରେ ଏଠି ମଧ୍ୟ କ'ଣ କଲେ ନା ନ୍ୟୁଲ୍ୟାଣ୍ଡ କ'ଣ କଲେ ତାଙ୍କର ଅଷ୍ଟକ ନିୟମ ପ୍ରସ୍ତୁତ କଲେ ଏବଂ ଅଷ୍ଟକ ନିୟମ ସେ ଦେଖିଲେ ଲିଥିୟମ ସହିତ ସୋଡ଼ିୟମର କ'ଣ କଲେ ସେ ଲିଥିୟମ ସହିତ ସୋଡ଼ିୟମର ଦେଖିଲେ ସାମଞ୍ଜସ୍ୟ ରହୁଛି ଠିକ୍ ସେହିଭଳି ବ୍ୟାରିୟମର ଆଉ ମ୍ୟାଗ୍ନେସିୟମର ମଧ୍ୟ ସାମଞ୍ଜସ୍ୟ ରହୁଛି ତାଙ୍କର ଫିଜିକାଲ ଆଉ କେମିକାଲ ପ୍ରପର୍ଟି ସେ ଏବଂ ତାଙ୍କର ଯେଉଁ ପର୍ଯ୍ୟାୟ ସାରଣୀ ତିଆରି କଲେ ସିଏ ଭାବିଥିଲେ ଯେ କେବଳ 56 ମୌଳିକ ଅଛି ଆଉ ଆଗକୁ ମାନେ ମୌଳିକ ଆବିଷ୍କୃତ ହେବନି ଆଉ ସେ 56 ମୌଳିକ ଭିତରେ ସୀମିତ ରହିଯିବ କିନ୍ତୁ ପରବର୍ତ୍ତୀ ସମୟରେ କ'ଣ ହେଲା ନା ଆଉ ଅଧିକ ମୌଳିକ ଆବିଷ୍କୃତ ହେଲା ଯେଉଁଥିରେ କି ଆଉ ତାଙ୍କ ସାରଣୀରେ ଜାଗା ନଥିବ ଏବଂ ସେ କ'ଣ କରିଥିଲେ ତାଙ୍କର ସୁବିଧା ପାଇଁ କିଛି ମୌଳିକ 2-2 ମୌଳିକକୁ ଗୋଟେଟି ରଖିଥିଲେ ଯେଉଁମାନେ ଟିକେ ପାଖାପାଖି ଥିଲେ ଆମେ ଦେଖିବା କରିଥିଲେ ସେ କ'ଣ କରିଥିଲେ ଦେଖ ଏଇଠି ନା କୋବାଲ୍ଟ ଆଉ ନିକେଲକୁ ଗୋଟେଟି ରଖିଛନ୍ତି ଏଇଟା ହେଉଛି ତାଙ୍କର ତ୍ରୁଟି କ'ଣ ନା କୋବାଲ୍ଟ ଆଉ ନିକେଲର ଧର୍ମ କ୍ଲୋରିନ୍ ଆଉ ବ୍ରୋମିନ୍ର ଧର୍ମ ସାଙ୍ଗରେ ପୁରା ଅଲଗା କୋବାଲ୍ଟ ଆଉ ନିକେଲ ଏଠି କୋବାଲ୍ଟ ଆଉ ନିକେଲ ଏଠି ତାଙ୍କ ଧାତୁ ହେଲାବେଳେ କ୍ଲୋରିନ୍ ବ୍ରୋମିନ୍ ଏମାନେ ଅଧାତୁ ଅର୍ଥାତ୍ ଏମାନେ କୋବାଲ୍ଟ ଆଉ ନିକେଲ ଅଲଗା ଧର୍ମ ମାନେ ବିଶିଷ୍ଟ ହେଲେ ବି ତାଙ୍କୁ ଗୋଟିଏ ଗ୍ରୁପରେ ସ୍ଥାନ ଦିଆଯାଇଥିଲା ଠିକ୍ ସେହିଭଳିଆ ଆମେ ଆଉ ଦେଖିବା ତାଙ୍କର ଯେଉଁ ପର୍ଯ୍ୟାୟ ସାରଣୀ ସେ ସାରଣୀଟା କେବଳ ମାନେ କ୍ୟାଲସିୟମ ବନ୍ଧୁତ ବଦୁଜ ଥିଲା କେଉଁ ବନ୍ଧ କ୍ୟାଲସିୟମ ବନ୍ଧ ଅର୍ଥାତ୍ ବେରିୟମ ବେରିଲିୟମ ମ୍ୟାଗ୍ନେସିୟମ ଆଉ କ୍ୟାଲସିୟମ
लिथियम सोडियम और पोटेशियम एक कैल्शियम पंप का फिला ता पर आ काम करना ना एठी हम देखिबा आयरन जो लेवल अछि आयरन जो अछि सेठी ऑक्सीजन सल्फर आ आयरन अछि ऑक्सीजन आ सल्फर रो धर्म जहां आयरन रो धर्म एग्जैक्टली सेम अर्थात ए जो अष्टक सूत्र जो अष्टक नियम टि न्यूलैंड रो ये बेसी दिन तक वैज्ञानिक माने ग्रहण करि पाले ने काहे कि ग्रहण करि पाले ने ना हमें त्रुटि भागला एठी जो से माने कम वस्तुत्व रो अधिक वस्तुत्व रो आनीबे माने आरंभ करे हाइड्रोजन रो थोरियम रे सारी ले तो से भी करे जो 56 नि मौलिक थिला तांकर से 56 नि मौलिक बोले से दार 50 संख्या कर करले एवं से एबली भाबरे सजे थिले जे प्रति प्रथम मौलिक संगे अष्टम मौलिक रो उठे सामंजस्य रहुछ से मते देखिले रहुछ बोले एवं सेही अनुसार से अष्टक नियम बोलतो देले तो तांकर त्रुटि हला कोन ना तांकर त्रुटि हला कोबाल्ट निकल को जो ग्रुप से रखी चोंदे से ग्रुप संगे से मैच होनी आयरन जो ग्रुप रखाई छी सेठी से मैच होनी एवं तांकर जो अष्टक नियम टे के पड़ो कैल्शियम पर्यंत पहुंचे छला ता पर प्रयोग ग्रहण करे अर्थात न्यूलैंड कर अष्टक नियम आ गोटे विधि स्थापन कला जेठी कोन करा ना कम वस्तुत्व रु अधिक वस्तुत्व आड़ को परमाणु गुड़ी को सजरी रखा जाता किंतु ताकू मध्य लोक आउ बेसी समय धरी ग्रहण करि पारन जे अधिक मौलिक आविष्कार हला पुनी परवर्ती समय रे आउरी अनेक वैज्ञानिक प्रजासानी तिरे पर तो माय डियर स्टूडेंट आज हम देखिले जे पूर्व क्लास रे पढ़िथिले हमें कोन ना डुबेनर को ट्रायड आज पढ़िले न्यूलैंड को अष्टकम मु आउ टिके पुनरावृत्ति करबा को चाहि डुबेनर को ट्रायड हला केवल तीनोटी ट्रायड से बाहर करि पारथिले ए भलिया तम को जे दुसा लक्ष्य करि परबो ना ए जो सारणी रे तमे डुबेनर को ट्रायड पाइबो के नाही तुम निजे चेष्टा कर देखिबो मु तुम गोटे कौच देखो लिथियम सोडियम पोटासियम ये गोटे ट्रायड अछि लिथियम सोडियम और पोटासियम ये गोटे ट्रायड अछि ठीक से बड़ी आउ किसी ट्रायड इठी मिली पारिबो कि हम एग्जाम परीक्षा करके देखि परिबा तो न्यूलैंड जो अष्टक नियम तैयारी करे से अष्टक नियम रे केवल 56 टी मौलिक स्थान पाइथिला एवं से आरंभ कले हाइड्रोजन रु शेष कले थोरियम से देखिले जे प्रति प्रथम मौलिक सहित अष्टम मौलिक रे किसी सामंजस्य रहउछि एवं से अनुसार सेटा हो कोन संगीतर सात स्वर को लेके से अष्टक नियम तैयारी करथिले आ 56 मौलिक को स्थानित करा दैथिला आज पाए मे ठीक रखिबा धन्यवाद।